ନୁହଁ ଧନ କି ମୋତେ ଆଉ କିଏ ମିଳିଗଲେ ମୁଁ ତତେ ଛାଡ଼ିଦେବି। ଏଇ ଜୀବନ ଥିବା ଯାଏଁ କେବଳ ତତେ ହିଁ ଭଲ ପାଇବି। I love you ଧନ। ଗେମ୍ଫି ଦେଇକି ପଳେଇ ଆସିଲୁ, ସ୍କୁଲ ଯିବୁନି କି? ଭଲ ପାଉଛି ତତେ, ସେଥିପାଇଁ ହରେଇବାକୁ ଡରୁଛି। ଆଉ ଯଦି ମୋର କିଛି ସ୍ୱାର୍ଥ ଥାନ୍ତା, କଣ ବା ଫରକ ପଡିଥାନ୍ତା ତୋର? ହେ, ତମ ସ୍କୁଲରେ ଗୋଟେ ଏଇଟା ପାଠ ପଢା ହଉଛି କି ରେ? अबे साले। ପ୍ରେମ तभी ପ୍ରେମ। ଆରେ, ଇନଷ୍ଟାଗ୍ରାମ ସ୍କୁଲରେ ଏଇ ପାଠ ପଢା ହଉଛି। ଯୋଉ ବଡ ବଡ ଝିଅ ମାନେ, ପୁଅ ମାନେ ଆଉଛନ୍ତି, ପ୍ରେମ କର, ଏଇଟା କର, ସେଇଟା କର। ଛୋଟ ପିଲାମାନେ କିଛି ଜାଣିନାହାନ୍ତି। ଯାହା ଦେଖୁଛନ୍ତି, ସେଇଟା ମଧ୍ୟ ଶିଖୁଛନ୍ତି ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ନୁହଁ ତ ପ୍ରେମଗ୍ରାମ ହେଇଗଲାଣି। बात तो सही है। ଛୋଟ ଛୁଆଟିଏ, ନିଜର ବି ନାକ ପୋଛିବା ଶିଖିନି, କିନ୍ତୁ ଏଠି ପ୍ରେମରେ ଧୋକା ଦବନି ବୋଲି କହୁଛି। ଶାଢୀ ପିନ୍ଧେଇ ଖଣ୍ଡେ ପଳେଇଲା ବାଉଁଶ ବାରିକୁ। ମୁଁ କେବେ ଧୋକା ଦେବିନି, ମୁଁ ସେଇ ଝିଅ ନୁହଁ। ତ କର୍ଣ୍ଣମୂଳି ଗରମ କରିଦେବି। କିଛି ଲୋକମାନେ କହୁଛନ୍ତି, ଯିଏ ଯାହା କହିଲା, ଯିଏ ଯାହା କରିଲା, ତମର କଣ ଯାଉଛି? ମୋର ତ କିଛି ଯାଉନି, କିନ୍ତୁ ତମ ମାନଙ୍କର ଯିବ। ଆଜି ସେ ଝିଅ ଦେଖି ଏ କଥା କହୁଛି, କାଲି ତମର ଝିଅ ମଧ୍ୟ କହିବ, ତମର ଭଉଣୀ ମଧ୍ୟ କହିବ। ଛୋଟ ଛୋଟ ପିଲା ସେମାନେ, ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ଭଲ ବୋଲି ଗୋଟେ ଜିନିଷ ଅଛି, ସେମାନେ ଜାଣିନାହାନ୍ତି। ତଥାପି ଆସି ଇନଷ୍ଟାଗ୍ରାମରେ ମୁଁ ତୁମକୁ କେତେ ଭଲ ପାଉଛି, ମୁଁ ସେମିତିକା ଝିଅ ନୁହଁ। ଏଇ ଜିନିଷଟା କଣ? ଯୋଉ ବଡ ବଡ ଝିଅମାନେ ଆସି ଏମିତିକା କାମ କରୁଛନ୍ତି, ତମ ମାନଙ୍କୁ ତ ପର ଝିଅ ବୋହୂ ମାନଙ୍କର ଜିନିଷ ଦେଖିବାରେ ଆନନ୍ଦ ଲାଗୁଛି। ଆଉ ତମକୁ ବେଲଜ୍ଜିଆ ଲୋକ ତମକୁ କଣ କହିବେ? ଆଉ ସେ ଜିନିଷ ଭଲ ଲାଗୁଛି, ହେଲେ ନିଜ ମା ଭଉଣୀଙ୍କର କିଏ ଯଦି କହିଦେଲା ଖରାପ କଥା, ଏକାଥରେ ପୋଲିସରେ କେସ୍ ଦେଇ ଦଉଛି। ଖରାପ ଲାଗୁନି ଟିକେ ତମକୁ? ସେଇମାନଙ୍କୁ ସପୋର୍ଟ କରୁଛ, ଯୋଉ ସ୍ତ୍ରୀ ଲୋକମାନେ ଡବଲ ମିନିଂ କଥା କରୁଛନ୍ତି, ଯୋଉ ଟୋକାମାନେ ଆସି ଗାଳି ଦଉଛନ୍ତି, ଆଉ ଯୋଉ ଝିଅମାନେ ସର୍ଟ ସର୍ଟ ଡ୍ରେସ୍ ପିନ୍ଧିକି ନିଜର ସବୁ କିଛି ଦେଖାଉଛନ୍ତି। ତମକୁ ଟିକେ ଲଜ୍ଜା ଲାଗୁନି? ଶଳେ ଶ୍ୱଶୁର ପୁଅ, ମୁଁ ତମଠାରୁ ବେଟର ଗାଳି ଦେଇ ପାରିବି, ହେଲେ ମୁଁ ଗାଳି ଦିଏ ନା। ସେଇଟା ହଉଛି ମୋ ସଂସ୍କାରର ଖିଲାପ। ଗାଳି ବି ଆମେ ଶିଖିଛୁ ଭାଇ। ଖରାପ ଟିକେ ଲାଗୁନି ଏଇମାନଙ୍କୁ? ଏଇ ଛୋଟ ଛୋଟ ଝିଅମାନଙ୍କୁ ଏଇ ଶିକ୍ଷା ତମେ ଦଉଛ, ଯୋଉ ବଡ ବଡ ଝିଅମାନେ ଭଲ ଭଲ ଆସି ପ୍ରେମର ବାର୍ତ୍ତା ଦଉଛ, ମୋ ପାଇଁ କିଏ ଅଛ, ମୁଁ ସିଙ୍ଗିଲି ଅଛି, ଟିକେ ଖରାପ ହଉଛ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଅଲଗା ଛୋଟ ଛୋଟ ଝିଅମାନଙ୍କୁ ଖରାପ କରୁଛ। ଆଉ ଯୋଉ ପୁଅ ମାନେ ଡାଇରେକ୍ଟ ମା ଭଉଣୀ ନେଇକି ଶୋଧୁଛ, ତମ ଘରେ ମା ଭଉଣୀ ଅଛନ୍ତି ନା ଭଡାରେ ଦେଇ ଦେଇଛ? ଆଉ ଯୋଉମାନେ କ୍ରିଏଟର, ତମ ଗାଣ୍ଡିଆଡେ ଖାଲି କ୍ରିଏଟିଂ ବୁଲୁଛି। ଆଜି ଯଦି ଚୁପ୍ ରହୁଛ, କାଲି ତମକୁ ଏଇ ଜିନିଷ ଦେଖିବାକୁ ମିଳିବ। ତମ ଝିଅ, ତମ ଭଉଣୀ ଏମିତିକା କଥା କହି ଇନଷ୍ଟାଗ୍ରାମରେ ଭାଇରାଲ ହବ। ଲଜ୍ଜା ତ କର ଟିକେ। ଥୁ।